ରେଢ଼ାଖୋଲ ଉପଖଣ୍ଡର ସାଲେଭଟା ସମବାୟ ସମିତି 2016 ମସିହାରୁ ଏଠାକାର ଚାଷୀମାନେ ସୋସାଇଟିର ବିଭିନ୍ନ ସମସ୍ୟା ନେଇ ଦୁର୍ନୀତିକୁ ନେଇ ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ଫଳରେ ଗତ 2019 ମସିହାରେ ସେମାନେ ସୋସାଇଟିରେ ତାଲା ପକାଇ ଦେଇଥିଲେ। ତଥାପି ପ୍ରଶାସନ ଶୁଣିନଥିଲା, କିନ୍ତୁ ପରେ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ସୋସାଇଟିରେ ଥିବା ସେକ୍ରେଟେରୀକୁ ସସ୍ପେଣ୍ଡ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଡିସମିସ୍ କରିଛନ୍ତି। କିନ୍ତୁ ଚାଷୀମାନେ ପ୍ରଶାସନର ସେ କାର୍ଯ୍ୟାନୁଷ୍ଠାନକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଅନ୍ୟ ସମସ୍ତ ଦାବି ଅଛି, ସେ ଦାବିଗୁଡ଼ିକ ଯେବେ ସେମାନେ ପୂରଣ ହେବ ତାପରେ ସୋସାଇଟି ଖୋଲିବ ଏବଂ ଚାଷୀମାନଙ୍କ ସମସ୍ୟା ଶୀଘ୍ର ସମାଧାନ ହେଉ ବୋଲି ସେମାନେ ପ୍ରଶାସନକୁ ସବୁବେଳେ କହୁଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ଆମେ ତାଙ୍କ ସାଙ୍ଗେ କଥା ହେଇକିରି ବୁଝିବା, ତାଙ୍କ ମତାମତ ନେବା କ'ଣ ତାଙ୍କର ସବୁ ସମସ୍ୟା ଅଛି। ଦେଖନ୍ତୁ, ଆଜିକୁ ପ୍ରାୟ 1.5 ବର୍ଷ ହେବ ସମିତି କାର୍ଯ୍ୟାଳୟଟି ଚାଷୀମାନଙ୍କ ଅନେକ ସମସ୍ୟାକୁ ନେଇ ଚାଷୀମାନେ ସରକାରଙ୍କୁ ବହୁତ ଥର କହିଲା ପରେ କିଛି ସୁଫଳ ମିଳିବା ଦ୍ୱାରା ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇକିରି ମାନେ କାର୍ଯ୍ୟାଳୟକୁ ବନ୍ଦ କରିଦିଆହେଇଛି। କିନ୍ତୁ କିଛିଟା ଦାବି ପୂରଣ କରିଛନ୍ତି ସରକାର, ଯେଉଁଟାକି ସମସ୍ତ ମାନେ କର୍ମକର୍ତ୍ତାଙ୍କୁ ବହିଷ୍କାର କରିଛନ୍ତି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଏମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ। ଆମ ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ପାଖରେ ଚିରଋଣୀ। କିନ୍ତୁ ଆଉ ଟିକିଏ ସାର୍ ବାକି ରହିଗଲା। ଦେଖନ୍ତୁ, ଆମେ ମାନେ ଦାବି ଗୁଡ଼ିକ ହେଲା, ଆମେ କହିଥିଲୁ ଯେ 2005 ମସିହା ଠାରୁ 2018 ଭିତରେ ଯେଉଁମାନେ ଚାଷୀ ଋଣ ନେଇଛନ୍ତି ରବି ଏବଂ ଖରିଫ, ତା ସେମାନଙ୍କର ହିସାବ ପ୍ରଦାନ କରାଯାଉ। 2 କଥା ହେଲା ସେଠିକାର କର୍ମକର୍ତ୍ତାକୁ ବହିଷ୍କାର କରାଯାଉ, ତାକୁ କଲେ। 3 କଥା ହେଲା ଯେ ଚାଷୀମାନଙ୍କର ସମସ୍ୟାକୁ ଦୂରଦୃଷ୍ଟିରେ ରଖି ତାକୁ କି ପ୍ରକାର ସୁବ୍ୟବସ୍ଥା ହୋଇପାରିବ, ଏ ପ୍ରକାର ବ୍ୟବସ୍ଥା କରାହୋଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ବିଭାଗୀୟ ଅଧିକାରୀମାନେ, ଯେଉଁଟାକି ମାନେ ଆମର ରେଢ଼ାଖୋଲର ଏଆର୍ ରାଧାକୃଷ୍ଣ ମେହେର, ସମ୍ବଲପୁରର DRCS ଲିଙ୍ଗରାଜ ନାୟକ, ବରଗଡ଼ର ସେକ୍ରେଟେରୀ ଆମର ସେକ୍ରେଟେରୀ ମହୋଦୟ ଗୁରୁକୃଷ୍ଣ ଦାସ, ଯେଉଁଟାକି ଦୁର୍ନୀତିଗ୍ରସ୍ତ ସମ୍ପାଦକଙ୍କର ସମ୍ପର୍କୀୟଙ୍କୁ ରଖିବା ପାଇଁ ଏ ନିକଟ 4 ପୂର୍ବରୁ ଗୋଟେ ନୋଟିଫିକେସନ୍ କରିଛନ୍ତି ଯେ ସମ୍ପାଦକ ନିଯୁକ୍ତି ପ୍ରଦାନ କରାଯିବ। ଆମେ ସେଥିପାଇଁ ଦୃଢ଼ ନିନ୍ଦା କରୁଛୁ ଯେ ସେଟାକୁ ବର୍ତ୍ତମାନ ଆମ ଜରୁରୀ ପଡ଼ୁନାହିଁ। ଆମର ଜରୁରୀ ବର୍ତ୍ତମାନ ଚାଷୀଙ୍କୁ ନୋଟିସ୍ ପ୍ରଦାନ କରାଯାଉ, ଗୋଟେ କେଡର ସେକ୍ରେଟେରୀ ଆମେ କହୁଛୁ ଯେ ଇନ୍ସପେକ୍ଟର ଗୋଟେ କେଡର ସେକ୍ରେଟେରୀ ଦିଆଯାଉ, ଏବଂ ତାପରେ ଚାଷୀ ଜାଣିଲା ପରେ ତାପରେ ଭେରିଫିକେସନ୍ କରାଯାଉ ଆମେ କେଉଁ ବର୍ଷ କେତେ ଟଙ୍କା ଋଣ ନେଇଥିଲୁ, କେତେ ଟଙ୍କା ଇନ୍ସୁରାନ୍ସ ମିଳିଥିଲା, କେତେ ଟଙ୍କା ଋଣ ଛାଡ଼ ପାଇଥିଲୁ, ତାକୁ ହିସାବ ପ୍ରଦାନ କରାଯାଉ। ଆମ ସୋସାଇଟି, ଆମ ଲୋକ, ଆମେ ସାର ନେବୁ, ଆମେ ଔଷଧ ନେବୁ, ଆମ ଲୁନି, ଆମେ ସମ୍ପାଦ କାହାକୁ ରହିବୁ, କିଏ ଆମ ପାଇଁ ସେବା ଦେଇପାରିବ, ଆମେ ତାକୁ ନିଯୁକ୍ତି ଦେବୁ। ତା ଅର୍ଥ ନୁହେଁ ଯେ ସରକାର ଯାହା କହିବେ ଆମେ ମାନିବାକୁ ବାଧ୍ୟ ନୁହଁ। ଆମେ ଅଞ୍ଚଳବାସୀ ଏଥିପାଇଁ ନିନ୍ଦା କରୁଛୁ ଏବଂ ଦୃଢ଼ୋକ୍ତି ଭାବରେ ମାନେ ୟାକୁ ମାନେ ଗ୍ରହଣ କରିବା ପାଇଁ ଆମେ ଚାହୁଁନାହୁଁ। ଆମ ସାଙ୍ଗରେ ଆହୁରି ମଧ୍ୟ ଚାଷୀ ଅଛନ୍ତି, ସେମାନେ ଖଟିକି ଯାହା ଚାଷ କରନ୍ତି, ତାପରେ ସେମାନେ ବାରମ୍ବାର ଦେଖୁଛନ୍ତି ଯେ ତାଙ୍କ ଲୋନ୍ ସେମାନେ ସୋସାଇଟିରୁ ଯେତିକି ନ ଆଣିଛନ୍ତି ସେ ଲୋନ୍ ବି ତାଙ୍କ ନାଁରେ ବର୍ତ୍ତମାନ ଅଛି। ସେମାନେ ଚାହୁଁଛନ୍ତି ଏଇଖିଣି ଯେ କେତେ ସେ ଚାଷୀର ଲୋନ୍ ହେଉଛି ସେଟା ସେମାନେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ସେ ତଥ୍ୟ ବି ନାହିଁ। ତ ଆମ ସାଙ୍ଗରେ ଆହୁରି ବି ଅଛନ୍ତି ଚାଷୀ, ତାଙ୍କ ସହିତ ଆମେ ବି କଥା ହେଇକି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା? ମୋ ନାଁ ଚନ୍ଦ୍ରଶେଖର ଦେହୁରୀ। ହଁ, ମୁଁ ଏଇ ସାଲଭଟା ପଞ୍ଚାୟତର ଜଣେ ଚାଷୀ କର୍ମୀ। ଆଉ ମୁଁ ଅଧିକ କ'ଣ କହିବି, ଯାହା ସୁରେଶ ବାବୁ କହିଲେ ସେଥିରେ ଆମର ସମସ୍ତଙ୍କର ସମ୍ମତ ହେଉଛି। ମୋର କ'ଣ କ'ଣ ସମସ୍ୟା ସବୁ ଅଛି, ସେ ଆମ ସାଲଭଟା ପଞ୍ଚାୟତର ସୋସାଇଟି ଆଜକୁ 1.5 ବର୍ଷ ହେଲାଣି ତାଲା ପଡ଼ିଲାଣି, ତାପରେ ଏବେ ପୁଣି ତାଙ୍କର ଚାଲିଛି ଘଟସୂତ୍ର ଚାଲିଛି, ଚାଲିବା ସହିତ ସେ ତାକୁ ବହିଷ୍କାର କରାଯାଇଥିଲା ଆମ ସେକ୍ରେଟେରୀକୁ। ତାପରେ ଏବେ ଶୁଣୁଛୁ ଯେ ନାଇଁ ସିଏ ପୁଣି ଜଏନ୍ କରିବେ, ତେଣୁ ଏଇଟା ଆଉ ଆମେ କିଛି ନ ଭାବିକିରି ଆମେ ସମସ୍ତେ ଚାଷୀ ଭାଇ ଏକତ୍ରିତ ହୋଇ ଆନ୍ଦୋଳନ କରି ଏଇଟା ଆପଣଙ୍କୁ ଜଣାଉଛୁ, ଏହାର ସୁବିଚାର ଶୀଘ୍ର କରାଯାଉ। ଆମେ ଆଜକୁ 19 18 16 ପ୍ରାୟ ଏ ଲୋନ୍ ବିଷୟରେ କମ୍ପ୍ଲେନ୍ କରିଥିଲୁ। ଲୋନ୍ ବିଷୟରେ କମ୍ପ୍ଲେନ୍ 16 କରିବା ଦ୍ୱାରା ଏଇ RTI ମାଗି କରିବା ଦ୍ୱାରା ଆମକୁ ଗୋଟେ ମଝିରେ ଗୋଟେ ଗଣ୍ଡଗୋଳ ହେଇଯାଇଥିଲା, ଯଦ୍ୱାରା କି ଜଣେ ବରିଷ୍ଠ ଚାଷୀ ପରଶୁରାମ ପ୍ରଧାନ ସେଥିରେ କି ପ୍ରାଣ ହରାଇଥିଲା ଆମ ସାଲଭଟା ଚାଷୀଙ୍କ ଲାଗି। ଆମେ
ସେଥି ଯେଉଁଠୁ ପରଶୁରାମ ପ୍ରଧାନ ମଲେ ଆମେ ପଞ୍ଚାୟତର ସମସ୍ତ ଚାଷୀ ଉତ୍ତ୍ୟକ୍ତ ହେଇକିରି ଆମେ ରାଲି କଲୁ ଏବଂ ଯାଇକିରି ସମ୍ବଲପୁର କଲେକ୍ଟର ରେଢ଼ାଖୋଲ ସ୍ୱୟଂକୁ ଜଣାଇଥିଲୁ। ସମସ୍ତ ଜଣାଇବା ଦ୍ୱାରା ତାଙ୍କୁ ପ୍ରଥମେ କେତେ କୋହଳ ହୋଇଥିଲା, ତାଙ୍କର ପ୍ରତ୍ୟାହାର ଚାଲିଥିଲେ, ଯାହାକି ସେମାନେ ମର୍ଡ଼ର କରିକି ବି ତାଙ୍କୁ ଆରେଷ୍ଟ ନେଉଥିଲା। ଆରେଷ୍ଟ ହେଲା, ଆରେଷ୍ଟ ହେଲା ପରେ କିଛି ଦିନ ପରେ ସେ ପୁଣି ବେଲ୍ରେ ଆସିଲେ। ସେଠୁ ବେଲ୍ରେ ଆସିଲେ ଏମାନଙ୍କୁ କିଛି କର୍ମକର୍ତ୍ତାକୁ ଡିସମିସ୍ କଲେ, ମିଷ୍ଟର ଦଶରୁ ଥଳକୁ ଆଉ ଡିସମିସ୍ କଲେନି କି ସସ୍ପେଣ୍ଡରେ ରଖିଦେଲେ, ଆଉ ଡିସମିସ୍ କଲେ ନାହିଁ। ଲୋନ୍ ନାଇଁ ନେଇକି ହିନ୍ଦି ଲୋକମାନଙ୍କର ମନ ଇଚ୍ଛା ପକାଇ ଦେଇଛନ୍ତି, ଆପ୍ଲିକେସନ୍ ନାଇଁ ଦେଇକି ହିନ୍ଦି ଲୋନ୍ ପକାଇଛନ୍ତି। ମୁଁ ହିନ୍ଦି ଚାକିରି କରୁଥିଲି, ମୋ ପୁଅ ହିନ୍ଦି ରାଜସ୍ଥାନରେ ଥିଲା, ଆଉ ଗୋଟେ ପୁଅ ହିନ୍ଦି ତିନିକ ଜାଣେ, ଆମେ ଆପ୍ଲାଏ ନକରି ହିନ୍ଦି ଲୋନ୍ ପକାଇ ଦେଇଛୁ। କେତେ କେତେ ପଇସା ଆପଣ ଲୋନ୍ ଥିବା? ଲୋନ୍ 1.5 ଲକ୍ଷ, ଜଣଙ୍କ ନାଁରେ 1,40,000, କାହାର 1.5 ଲକ୍ଷ। ଆପଣ କେହି ଲୋନ୍ ନାଇଁ ବି ଆଣିଥିଲେ? ନାଇଁ ନାଇଁ, ଯେ ଆମେ ଜାଣିନୁ ହିନ୍ଦି। ତାପରେ ଏସ୍ପିକି ଭିଜିଲାନ୍ସ ଏସ୍ପିକି ହିନ୍ଦି ଲେଖିକି ଦେଇଥିଲି, ଆଉ ଡିଆର୍ରୁ କମ୍ପ୍ଲେନ୍ କରିଥିଲୁ ଏଠିକି ଆସିଥିଲେ ଯେ ସେଟା ହିନ୍ଦି ଲେଖିକି ଦେଇଥିଲୁ। ତ କାଁ କହିବା ଲାଗି ଆପଣ ଚାହୁଁଛନ୍ତି କି ବର୍ତ୍ତମାନ ସେ ଆଗ କାର କେତେ ଲୋନ୍ ଅଛି ସେଟାକ ସମସ୍ତଙ୍କୁ ନୋଟିସ୍ କରାଯାଉ। ତାପରେ ଯାଇ ସେ ମନେକର ଯେଉଁ ସମ୍ପାଦକ ରଖବା ଲାଗି ଚାହୁଁଛନ୍ତି, ଏରିଆ ଯାକ ବସିକି ସେମାନେ ଆସିକି ମିଟିଂ କରନ୍ତୁ, କିଏ ଭଲ କରିପାରିବ ମନେକର ଚଳାଇ ପାରିବ ତାଙ୍କୁ ଦିଆଯାଉ। ଦେଖିବାକୁ ରହିଲା ଚାଷୀଙ୍କ ଏତେ ଦିନ ସମସ୍ୟା, ଦୀର୍ଘ 6-7 ବର୍ଷ ହେବ ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଠିକ୍ ଭାବରେ ଶୁଣିନାହିଁ। ସେକ୍ରେଟେରୀ ଥିବା ଦଶରଥ ଧଳଙ୍କୁ ନିଲମ୍ବିତ କରିଛନ୍ତି, କିନ୍ତୁ ତାପରେ ଆଉ ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ହୋଇନାହିଁ। କେବେ ଏହାର ସମାଧାନ ହେଉଛି ଆଉ ସରକାର କେବେ ଚାଷୀଙ୍କ ଦୁଃଖ ବୁଝୁଛନ୍ତି ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ସାଲେଭଟାରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।